ଦେଖନ୍ତୁ, ଓପିଏସ୍ସି 31/12/2021 ଆସିଷ୍ଟାଣ୍ଟ ଆପଣଙ୍କର ସେଇଟା କହୁଛନ୍ତି ଏଏସ୍ଓ ପୋଷ୍ଟ ପାଇଁ, ସେକ୍ସନ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ପାଇଁ 796 ପୋଷ୍ଟ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲା। ସେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ପିଲାମାନେ ଆପ୍ଲାଏ କଲେ, 2 ଲକ୍ଷରୁ ଉର୍ଦ୍ଧ ଆପ୍ଲିକାଣ୍ଟ ସେଥିରେ ଥିଲେ। 2 ଲକ୍ଷରୁ ଉର୍ଦ୍ଧ ଆପ୍ଲିକାଣ୍ଟ ଥିଲା ଅବସ୍ଥାରେ 16/2/2022 ଗୋଟେ ନୂଆ ନିୟମ ଆଣିଲା ଓପିଏସ୍ସି। ସେଥିରେ କହିଲା କ'ଣ, ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଯେଉଁଥିରେ କି ପିଲାମାନଙ୍କର ଲିଙ୍ଗ ରହିବ, ଜେଣ୍ଡର ରହିବ, ନାମ ରହିବ, କ୍ୟାଟେଗୋରୀ ରହିବ, କିନ୍ତୁ ମାର୍କ ଜଣାଯିବ ନାହିଁ। ଯେଉଁ ପିଲା ସିଲେକ୍ଟ ହେଲା ସେ କେତେ ମାର୍କ ରଖି ସିଲେକ୍ଟ ହେଲା ଏବଂ କଟ୍ ଅଫ୍ ମାର୍କ କ'ଣ ରହିଲା ତାକୁ ଜାଣିବା ପାଇଁ କୌଣସି ସ୍କୋପ୍ ନଥିଲା। ଯେଉଁମାନେ ଆପିୟର କରିଛନ୍ତି ଏକ୍ଜାମିନେସନରେ, ସେ 16/2/2022 ନୋଟିଫିକେସନ ଏବଂ ମେରିଟ୍ ଲିଷ୍ଟ ଯେଉଁ ପ୍ରିପେୟାର କଲେ ସେମାନେ କେବଳ ରୋଲ ନମ୍ବରଟାକୁ ଦେଇକରି ଆମେ ତାକୁ ଚ୍ୟାଲେଞ୍ଜ କରି 4 ରିଟ୍ ଆପ୍ଲିକେସନରେ 20 ପିଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଉକ୍ତ ମାମଲାର ଶୁଣାଣି ହେଲା। ତ 16/2/2022 ସେ ଯେଉଁ କରେଞ୍ଜିନିୟମଟାକୁ ଆଣିଥିଲେ ସେଇଟାକୁ କହିଥିଲେ ଯେ 35/95 ଏବଂ 16 ଗୋଟେ ନୋଟିଫିକେସନ ଅଛି, ଆମେ ତାହାକୁ ବେସ୍ କରିଛୁ, ଯେଉଁଟା ଗୋଟେ ଭୁଲ ଇନଫର୍ମେସନ ଥିଲା। ସେ ଯେଉଁ ନୋଟିଫିକେସନ କୋର୍ଟ କ'ଣ କଲେ ଯେ ଏଇ ଯେଉଁ ମେରିଟ୍ ଲିଷ୍ଟ ମାନେ ପ୍ରିପେୟାର କରିଛନ୍ତି ଏବେ ତାକୁ କ୍ୱାସ୍ କରିବା ପାଇଁ କହିଲେ, ରିଭାଇଜ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ କହିଲେ ଯେଉଁଥିରେ କି ପିଲାଙ୍କର ନାମ ରହିବ, ବୟସ ରହିବ, ମାର୍କ ରହିବ, ସ୍କୋପ୍ ଏକ୍ଜାମ୍ସରେ କେତେ ମାର୍କ ତାର ସବୁ ସମସ୍ତ ବିଷୟ ଉଲ୍ଲେଖ କରି ରିଭାଇଜ୍ ମେରିଟ୍ ଲିଷ୍ଟ ପବ୍ଲିଶ କରିବା ପାଇଁ କହିଲେ, ଯେଉଁଥିରେ କି ଯଦି ବା କୋର୍ଟ ମାନ୍ୟବର କୋର୍ଟ ତାଙ୍କର ରାୟକୁ ସଂରକ୍ଷିତ ରଖିଛନ୍ତି, କିନ୍ତୁ କୋର୍ଟରେ ଏହା ଓପନ୍ କୋର୍ଟରେ କୋର୍ଟ ମାନ୍ୟବର କୋର୍ଡାଲ କହିଛନ୍ତି, ଜଷ୍ଟିସ୍ ଆଦିତ୍ୟ ମହାପାତ୍ର କହିଲେ ଯେ ଏଇ ଯେଉଁ ମେରିଟ୍ ଲିଷ୍ଟଟା ତୁମେ ପ୍ରିପେୟାର କରିଛ ଏଇଟା ରଙ୍ଗ ଇଲ୍ ଲ ଡିଭାର କରୁଛି ପିଲାଙ୍କ ରାଇଟ୍ସ କି ଫଣ୍ଡାମେଣ୍ଟାଲ ଭାଉଲେସନ୍ ହେଉଛି। ତେଣୁ ଯେତେବେଳେ ମେରିଟ୍ ଲିଷ୍ଟ ଆପଣ ପ୍ରିପେୟାର କରିବେ ଏଇ ବର୍ଷ ପାଇଁ, ସେତେବେଳେ ଆପଣ ପିଲାଙ୍କର ରୋଲ୍ ନମ୍ବର, ନାମ, ପରସେଣ୍ଟେଜ୍ ଅଫ୍ ମାର୍କ, ଏଭ୍ରିଥିଙ୍ଗ ଆପଣ ମେନ୍ସନ୍ କରିବେ। ତାଦ୍ୱାରା ଗୋଟେ ଫେୟାର୍ ପ୍ଲେ ରହିବ, ଯେଉଁ ଆପଏଣ୍ଟମେଣ୍ଟଟା ହେବ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି କରିବ, ଏବଂ ଓପିଏସ୍ସି ଗୋଟେ ହାଏଷ୍ଟ ଆପ୍ଲିକେସନ୍ ବଡି ହିସାବରେ, ଆପଏଣ୍ଟିଂ ବଡି ହିସାବରେ ସ୍ୱଚ୍ଛତା ଅବଲମ୍ବନ କରିବା ଉଚିତ, ଯାହା କରାଯାଇ ନାହିଁ। ତେଣୁ ଏ ବର୍ଷ ଏ ଯେଉଁ ମେରିଟ୍ ଲିଷ୍ଟ ବିପାରେ ତାକୁ ରଦ୍ଦ କରି ପୁନର୍ବାର ମେରିଟ୍ ଲିଷ୍ଟକୁ ଉକ୍ତ ବିଷୟଗୁଡ଼ିକୁ ଧ୍ୟାନକୁ ନେଇ କରିବା ପାଇଁ କରିବା ପାଇଁ ଅର୍ଡର କଲେ ହାଇକୋର୍ଟ। 2016 ଯେଉଁ ନୋଟିଫିକେସନ ଥିଲା ଯେଉଁ ଆଧାରରେ, ସେହି ଆଧାରରେ ଆପଏଣ୍ଟମେଣ୍ଟ କରିବା ପାଇଁ, ସେହି ଆଧାରରେ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ ଓପିଏସ୍କୁ ନିର୍ଦ୍ଦେଶ ଦେଇଛି। ଡେଡ୍ଲାଇନ୍ କୋର୍ଟ ଫିକ୍ସ କରିନାହାନ୍ତି, ଯେହେତୁ ଜଜ୍ମେଣ୍ଟଟା ପବ୍ଲିଶ ହେଇନି, ଆଜି କେବଳ ରାୟ ସଂରକ୍ଷିତ ରଖିଛନ୍ତି ଶୁଣାଣି ପରେ ସବୁ ଜିନିଷ କୋର୍ଟ ମାନ୍ୟବର ହାଇକୋର୍ଟ ତାଙ୍କର ରାୟରେ ଉଲ୍ଲେଖ କରିବେ ବୋଲି ମୋର ଇଏ। ପବ୍ଲିଶ ହେଲା ପରେ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ ଆଜ୍ଞା, ପିଲାମାନଙ୍କ ପାଇଁ ହବନି ଏଥିପାଇଁ ବୁଝୁଛି। କୌଣସି ପିଲା ପାଖରେ ରହିବନି ଜାଣିବା ପାଇଁ ଏଇଟା ସ୍କୋପ୍, ଯେ ମୋଠୁ କମ୍ ମେରିଟ୍ ଥିବା ପିଲା ଯେଉଁ ଆଗେ ହାଇଡ୍ ଆଣ୍ଡ ସିକ୍ ଗେମ୍ଟା ସେମାନେ ଖେଳୁଥିଲେ, ଯେ ମୋଠୁ କୌଣସି ପିଲା କମ୍ ନମ୍ବର ଯେ ଆପଏଣ୍ଟମେଣ୍ଟ ପାଇନି ଜାଣିବା ପାଇଁ ମୋ ପାଇଁ କିଛି ସ୍କୋପ୍ ନଥିଲା ଗୋଟେ କ୍ୟାଣ୍ଡିଡେଟ୍ ପାଇଁ। ବର୍ତ୍ତମାନ ସ୍କୋପ୍